ସ୍ୱାଧୀନତାର 75 ବର୍ଷ ପରେ ବି ଏଠି ସମସ୍ୟା ମାଳମାଳ, ସମସ୍ୟାର ସମାଧାନ ପାଇଁ ସରପଞ୍ଚ ସଭ୍ୟ 5 ବର୍ଷରେ ଥରେ ଏଇଭଳିଆ କେତେଟା 5 ବର୍ଷ ବିତିଗଲା ପରେ ବି ସମସ୍ୟା ସମସ୍ୟାରେ ରହିଯାଇଛି। ଚାଲନ୍ତୁ ପଚାରି ଦେଖିବା ତାଳପଦା ପଞ୍ଚାୟତ ମୁଣ୍ଡା ସାହିରେ ସମସ୍ୟା କ'ଣ କ'ଣ। ଆଚ୍ଛା ମାଉସୀ, ଏଇ ଯେଉଁ ତାଳପଦା ମୁଣ୍ଡା ସାହିର କ'ଣ ସମସ୍ୟା ଅଛି, କ'ଣ ପାଇଁ ଆପଣ ଭୋଟ ବର୍ଜନ କରିବାକୁ ହେଉଛି? ଆମ ରାସ୍ତା ନାହିଁ, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଯେତେବେଳେ ପ୍ରସୂତି ମା ହବ ଅଧା ବାଟରେ ଛୁତ୍କିଆ ହଉଛନ୍, ଖଟରେ ବୁହିଁ କରି ନଉଛୁ, ଆଉ ଛୁଆ ବି ପାଠ ପଢ଼ି ପାରୁନାହାନ୍ତି, ରାସ୍ତାର ସୁବିଧା ନାହିଁ, ଆଉ ଘର ବି ନାହିଁ, ମଣ୍ଡପ ଘର ନାହିଁ, ରାସ୍ତା ନାହିଁ, ଭୋଟ ଦବୁ ନାହିଁ। ସେ କହିବା କଥା ତାଙ୍କର ରାସ୍ତା ନାହିଁ କି ପିଇବା ପାଣିର ଅସୁବିଧା, ସବୁ ସମସ୍ୟା ରହିଛି, ସେଇଥିପାଇଁ ସେ ଭୋଟ ବର୍ଜନ କରୁଛନ୍ତି। ତେଣୁକରି ଆସନ୍ତୁ ପଚାରି ଦେଖିବା, ଆଉ ଜଣେ ଆମର ଅଛନ୍ତି, ତୁମ ସମସ୍ୟା କ'ଣ ହେଇଛି, କାହିଁକି ଭୋଟ ବର୍ଜନ କରିବ? ଆମର ମୁଖ୍ୟ ସମସ୍ୟା ହେଉଛି ଆମର 1ରେ ରାସ୍ତା ନାହିଁ, ପାଣିଆ ଜଳ ସୁବିଧା ନାହିଁ, ସ୍କୁଲ ସୁବିଧା ନାହିଁ, ଛୁଆ ମୂର୍ଖ ହେଇକି ରହୁଛନ୍ତି, କ୍ଲବ ଘର ନାହିଁ, ଆଉ ଦ୍ୱିତୀୟରେ ରହିଲା ପ୍ରେଗନେଣ୍ଟ ହେଲେ ମାନେ ବୁହିକିରି ନେଉଛୁ ଖଟରେ, ସୁବିଧା ନାହିଁ, କେତେବେଳେ ତ ନଦୀ ମଝିରେ ଛୁତ୍କିଆ ହେଉଛନ୍ତି, ସେଇଠୁ ବି ଆମକୁ ପରିଶ୍ରମ, କେତେବେଳେ ମୁଣ୍ଡ ପାଣି, କେତେବେଳେ ବେକେ ପାଣି, ବହୁତ କଷ୍ଟ କରିକି ଆମେ ମାନେ ପିଲା ଜନ୍ମ ହେଉଛନ୍ତି, ସେଇଟା ଆମର ଉଦ୍ଦେଶ୍ୟ, ସେତିକି ଅଂଶ ଆମେ ବସ ଆମେ ଭୋଟ ଆଉ କାହାକୁ ଦେବୁ ନାହିଁ, ଦେଇ ଆଜି ଯାକେ 5 ବର୍ଷ ଯୋଜନା ହେଲାଣି, କେହି କିଛି ଗୋଟେ କରିଦେଉ ନାହାନ୍ତି, ଆଉ ତେଣିକରି ଏଇ ବର୍ଷ 5 ବର୍ଷ ବିତିଗଲା, ଏଇ ବର୍ଷ ଯୋଜନାରେ ଆମେ କୌଣସି କାହାକୁ ବି ଆମେ ଭୋଟ ଦେଇପାରିବୁ ନାହିଁ, ସେତିକି ଆମର ଉଦ୍ଦେଶ୍ୟ। ସରକାରଙ୍କ କହିବା କଥା ଯୋଜନା ମାଳମାଳ, କିନ୍ତୁ ଏଠି ଲୋକଙ୍କ ଅସୁବିଧା, ସରପଞ୍ଚ ଏଇଭଳିଆ କେତୋଟି ସରପଞ୍ଚ ଗଲା ପରେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। ଆମେ ଅଛୁ ତାଳପଦା ଜିପି ମୁଣ୍ଡା ସାହିରୁ, ବିଭୂତି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।